ରଜର ଶୁଭେଚ୍ଛା। ବନସ୍ତେ ଡାକିଲା ରଜ ଉପରେ ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ ଲୋ ଘେନି ନୂଆ ସଜବାରେ ଆଶୋକ ଭଉଣୀ ଭାଇ ରଜ ପାଳିବାକୁ ହେଲାଣି ଡେରି ଉତ୍ସୁକ କର କି ପାଇ ଅଳତା କୁଙ୍କୁମ ପିନ୍ଧି ନଖ ପାଲିସିକୁ ନଖରେ ପିନ୍ଧିଲ ମଥାକୁ ସଜେଇ ବାନ୍ଧି ଗାଁ ବର ଗଛ ମେଳି ସାଙ୍ଗସାଥି ହୋଇ ଖେଳିବା ତୋଳିଲ ମନରେ କିଛି ନ ଭାରି ଘରେ ଘରେ ନାନା ପିଠା ଖାଇବ ଖୁଆଇବା ନାହିଁ ଆକଟଲ ସାହି ପଡ଼ିଶାରେ ବାପ ପୋଡ଼ ପିଠା ଭାରି ମଜା ରଜରେ ପରାଲ ପଡ଼ଇ ଖୋଜା କାଳିଆ ରଜାକୁ ଖୋଜା ସବୁରି ମନ ଉଚ୍ଛନ୍ନ ସାଙ୍ଗସାଥି ବେଳେ କେତେ ଆନନ୍ଦର ମନ ଖୋଜା ରଜ ପାନ ଓଡ଼ିଆ ମନର ଗର୍ବ 12 ମାସେ ପାଳନ୍ତି 13 ପରବ 4 ଦିନ ରଜ ପର୍ବ ନରଖି ମନରେ ରୋଷ ରଜ ପର୍ବରେ ଏକାଠି ଆସରେ କରିବା ମନୋହର।